मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। ओं नमो भगवते वासुदेवाय। श्रीमद्भागवत महापुराण दशम स्कंध दशम अध्याय। दधि मंथने से जशोदा श्रीकृष्ण स्तन पाने बाधा जाई भांगिले भाण्डमान दशम अध्याय वर्णन। श्रीशुक उवाच न मयि प्रभु वनमाळी सुख सागर बाळकेळी दिने क देवी जशोवंती सेवकी मान हकारंती आसी मिलिले परिबारी नमंती देवी पाद धरी जशोदा बोलंती उत्तर घर व्यवहार तुम्भे कर दधि मंथी भी आज मुही लवणी केते जानी बई मन आनंदे नंद नारी दधि भाण्डरे खुआ भरी जशोदा होइला कसज जाहार पुत्र देवराज पिंधि सुरंग पाट साड़ी रत्न मेखला अछि जड़ी पृथुल नितंब जुगल सुवर्ण चूड़ी बेनिकर बेनि स्तनरु क्षीर झरे नुपुर बाजई पयरे हृदरे हार कर्णे काप शिरे सैमंत दिव्य रूप खुआ दौड़ी धरी करे बाम दक्षिणे चाले धीरे दौड़ी टाणी बार भरे वस्त्र न रहे देवी शिरे कबरी फिटी लोटे तले पुष्प पड़ती माळे माळे हृदय कंपंती पयोधर कंकण नाद बेनिकर मुखे शोभित श्रम झाल रंग अधरे सुकपोळ दधि मंथई मन तोषे कृष्ण मिलिले तार पासे स्तन्य पीवा से हरि जननी वस्त्र करे धरी देखी जशोदा कोप भर कृष्ण को बोलंती उत्तर जातु न धर एते बेळे पछे घेनिबि तोते कोळे शुणी कांदंती वनमाळी देखी जशोदा देई गाळी कृष्ण को करांती तुनी सुस्वरे करी गीत ध्वनि बाळू तो काळू जेते जानी सुमरी गाए नंदराणी कोकिल स्वर जिणी गीत शुणी कांदंती गोपीनाथ हस्त बढ़ाई गोपीनाथ खुआ धइले बाम हस्त जशोदा न पारिला चाली कोळे धइला वनमाळी स्तन्य पियाई तो सबन श्रीमुखे देला कचुंबन शुण परीक्ष एक चित हेमंत होई विपरीत चुली रे बसिथिला क्षीर चाहिले प्रभु चक्रधर तक्षणे पड़िला उतुरी देखी धाइला नंद नारी कृष्ण को पकाइला तले अज्ञान मोह माया भोळे धामई करे जल घेनी
ପଡ଼ି କାନ୍ଦନ୍ତି ଅନ୍ତର୍ଯ୍ୟାମୀ। କୋପ ବସିଲା ଚକ୍ରଧରେ, ଦନ୍ତେ କାମୁଡ଼ିଲେ ଅଧରେ। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ପଳାଇ ଗଲେ ଅତି ଖରେ, ଲୁଚିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳୀ, ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏତେକ କର୍ମ କଲା ସୂତ। ବାଳକ ପୁଅ ଏଡ଼େ କୋପୀ, ସତ୍ୟ କହିଲେ ମୋତେ ଗୋପୀ। ତାହାଙ୍କୁ କଲି ମୁହିଁ କୋପ, ଏବେ ମୁଁ ଦେଖିଲି ସ୍ୱରୂପ। ଆଜ କରିବି ପ୍ରତିଫଳ, ଗୋପୀଏ ପାଡ଼ନ୍ତି ଚହଳ। ବଢ଼ିଲା କହୁଁ କହୁଁ କୋପ, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଲୁଚାଇ ପଛ ଭାଗେ, ମିଳିଲା ଗମ୍ଭୀରିର ଲାଗେ। ଦ୍ୱାରେ ଚାହିଁଲା ଦେବୀ ଧୀରେ, ଦେଖିଲା ପ୍ରଭୁ ଚକ୍ରଧରେ। ରୋଳ ଉପରେ ଗୋପୀନାଥ, ଶିକା ଧରିଣ ବାମ ହସ୍ତ। ମାର୍ଜାରୀ 5-7 ମେଳେ, ଲବଣୀ ଖାନ୍ତି କୁତୁହଳେ। ଦ୍ୱାରକୁ ଚାହିଁ ଚକ୍ରଧର, ଭୟେ କମ୍ପନ୍ତି ଯେହ୍ନେ ଚୋର। ଦେଖି ଯଶୋଦା ପରଜୋଳି, ଯଷ୍ଟି ଉଞ୍ଚାଇ ଦେଇ ଗାଳି। ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିଞ୍ଜିବି ତୋର ପିଣ୍ଡ। ଦେଖି ଚକିତ ଭାବଗ୍ରାହୀ, ରୋଳୁ ପଡ଼ିଲେ ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାଙ୍କୁ ପୁତ୍ର ପ୍ରାୟେ ମଣି, ପଛେ ଧାମଇ ଗୋପାଳୁଣୀ। ପୃଥୁ ନିତମ୍ବ ଗରୁ ଭାରେ, ଗୋଡ଼ାଇ ନ ପାରଇ ଖରେ। ପୁଣି ଗୋଡ଼ାଇ ପଛେ ଝୁଣ୍ଟି, ଘଡ଼ିକେ ଉଠି ଘର୍ମେ ଫୁଟି। କେଶ ଫିଟିଲା ଶ୍ରମ ଝାଳେ, ଫୁଲ ପଡ଼ଇ ଫିଟି ତଳେ। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ। ମନେ ବିଚାରି ଭାବଗ୍ରାହୀ, ଯଶୋଦା ଠାରେ ଦୟା ବହି। ଯେବେ ମୁଁ ଯିବିଟି ପଳାଇ, କେ ମୋତେ ପାରିବ ଗୋଡ଼ାଇ। ମନେ ଚିନ୍ତନ୍ତି ଦୟାନିଧି, ରଜୁରେ ହୋଇ ବହି ବନ୍ଦୀ। ଦେଖିଣ ଯଶୋଦା ବିକଳ, କହିଲେ ପ୍ରଭୁ ଆଦି ମୂଳ। ଧାଇଁ ଦଇଲା ଦେବୀ କରେ, ଛାଟ ଉଞ୍ଚାଇ କୋପ ଭରେ। କୃଷ୍ଣଙ୍କୁ ଉଞ୍ଚାଇଲା ଧୀରେ, ଚକ୍ଷୁ ଘଷନ୍ତି ବେନି କରେ। କୃଷ୍ଣ ବିକଳ ଦେଖି ମାତା, ଛାଟ ପକାଇ କରେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ, ବେପାର କରୁଥିବି ଘରେ। ରୋଳେ ଖଟାଇଥିବି ନୀତି, ଏଣେ ନଥିବ ମୋର ଭୀତି। ଏମନ୍ତ ବିଚାରି ଅବଳା, ବେଗେଣ ରୋଳକୁ ଆଣିଲା। ଦଉଡ଼ି ଆଣିଅଛି ହସ୍ତେ, ଦେଖି କାନ୍ଦନ୍ତି ଗୋପୀନାଥେ। ଅଣ୍ଟାରେ ଯୋଖିଲା କନେଇ, ବେନି ଅଙ୍ଗୁଳ ନ ଅଣ୍ଟଇ।
ଦେଖନ୍ତେ ଘରେ ଯେତେ ଥିଲା, ଯୋଖନ୍ତେ ପୁଣି ନ ଅଣ୍ଟିଲା। ସାହି ପଡ଼ିଶା ଯେତେ ଘର, ଦଉଡ଼ି ଆଣେ କୋପ ଭର। ତାହା ଯୋଖିଲା ବେଗେ ନେଇ, ଦେଖିଲା ପୁଣି ନ ଅଣ୍ଟଇ। କର ଅଙ୍ଗୁଳି ପୁଣି ଯୋଖି, ଦେଖି ଚକିତ ଗୋପ ଗୋପୀ। ହସି ନ ଦିଅନ୍ତି କରତାଳି, ଯଶୋଦା ଲାଜ ପାଇ ଭାଳି। ଗୋପୀ ବୋଲନ୍ତି ହାସ ବାଣୀ, ଦଉଡ଼ି ନ ପାରିଲୁ ଆଣି। ରାଣୀ ବୋଲାଉ ଗୋପପୁରେ, ବାନ୍ଧି ନ ପାରିଲୁ କୁମରେ। ଶୁଣି ଯଶୋଦା ଲଜ୍ଜା ପାଇ, ଭୂମିକି ନିରେଖି ରହଇ। ଯଶୋଦା ଝାଳେ ଜର ଜର, କାତରେ କମ୍ପଇ ଶରୀର। କେଶ ବସନ ଅସମ୍ଭାଳ, ଖୋସାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖି ହରି, ନିଜ ବନ୍ଧନେ ଦୟା କରି। ତକ୍ଷଣେ ଦଉଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରୋଳରେ ବାନ୍ଧିଲା। ଯେ ହରି ତିନି ଗୁଣେ ଛନ୍ଦି, ସଂସାର କରିଅଛି ବନ୍ଦୀ। ତାଙ୍କୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେଉଁ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବି ପଦ୍ମପାଦ, ସେହି ନ ପାଇଲା ପ୍ରସାଦ। ଭକ୍ତ ଜନରେ ଯେତେ ଦୟା, ଜ୍ଞାନୀ ପାଇବେ କାହିଁ ତାହା। ଜନନୀ ବାନ୍ଧି ଗଲା ରୋଳେ, ଜାମଳ ଅର୍ଜୁନର ତଳେ। କୃଷ୍ଣ ଚାହିଁଲେ ବୃକ୍ଷ ଦୁଇ, ବିଚାର କଲେ ଭାବଗ୍ରାହୀ। ପୂର୍ବେ କୁବେର ବେନି ସୂତେ, ବୃକ୍ଷ ହୋଇଲେ ଭୋଳ ଚିତେ। ନାରଦ ତହୁଁ ଶାପ ପାଇ, ଅନେକ କାଳୁଛନ୍ତି ରହି। ସେ ମୁନି ବୋଲିଛନ୍ତି ଯାହା, ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳି, ରୋଳ ଟାଣିଲେ ପାଦ ଚାଳି। ମିଳିଲେ ବେନି ବୃକ୍ଷ ମୂଳେ, ଟେକି ଚାହିଁଲେ ବେନି ଡୋଳେ। ସେ ହରି ଚରଣ ପଙ୍କଜ, ସୁଜନ ଜନେ ନିତ୍ୟ ଭଜ। କହଇ ଦାସ ଜଗନ୍ନାଥ, ଶ୍ରୀକୃଷ୍ଣ ବାଳକ ଚରିତ। ଏହା ଶୁଣନ୍ତେ ନର ନାରୀ, ହେଳେ ତରିବେ ଭବବାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳକ୍ରୀଡ଼ାୟାଂ ଉଦୁଖଳବନ୍ଧନମ୍ ନାମ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ। ଜାମଳା ଅର୍ଜୁନ ମୋକ୍ଷଣ, 11 ଅଧ୍ୟାୟେ ବର୍ଣ୍ଣନ। ସୁକ ବଚନ ଶୁଣି ରାଏ, ପଡ଼ଇ ପୁନ ପୁନ ପାଏ। ମନ ଆନନ୍ଦେ ନୃପବର, ମୁନିଙ୍କି ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ, ଭୋ ମୁନି କୁବେର କୁମରେ। ବୃକ୍ଷ ହୋଇଲେ ଗୋପପୁରେ, କି ଦୋଷ କଲେ ନାରଦରେ। ଶାପ ପାଇଲେ କି ପାପରେ, ତାହାଙ୍କ ଦେହେ ନାହିଁ ରୋଷ। ବିଶେଷେ ଗୋବିନ୍ଦର ଦାସ, ଏତେ ଅନୀତି ଆଚରିଲେ। ନିର୍ଗୁଣ ମୁନିଙ୍କି ଚାଳିଲେ, ତେଣୁ ହୋଇଲେ ବୃକ୍ଷ ଦୁଇ। ଗୋପନଗରେ ବେନି ଭାଇ, ସେ କଥା କହ ମୁନିବର। ନିର୍ମଳ ହେଉ ମୋ ଶରୀର, ମୁନି ବୋଲନ୍ତି ତାହା ଶୁଣି। ହରିଚରିତ ମନେ ଗୁଣି। ଶ୍ରୀ ଶୁକ ଉବାଚ, ନଳକୂବର ମଣିଗ୍ରୀବ,
ତପେ ତୋଷିଲେ ସଦାଶିବ, ପ୍ରସନ୍ନ ହୋଇ ଉମାକାନ୍ତ, ବର ଯାଚିଲେ ବିଶ୍ୱନାଥ। ଶୁଣି ସାନନ୍ଦ ବେନି ଭାଇ, କହନ୍ତି ଶିରେ କର ଦେଇ, ଆନ ସମ୍ପଦେ କାର୍ଯ୍ୟ ନାଇଁ, ଶୁଣି ମାତ୍ରଲୋକ୍ୟ ଗୋସାଇଁ। ସତେକ ଯକ୍ଷ ଅପସରି, ଆମ୍ଭେ ରମିବୁ ଭୋଗ କରି, ଅସ୍ତୁ ବୋଇଲେ ଶୂଳ ପାଣି, ଦଇବ ମିଳାଇଲାଣି। କନ୍ୟା ସତେକ ଘେନି ସଙ୍ଗେ, ମିଳିଲେ ଗଙ୍ଗା ନଦୀ ଲାଗେ, ଦଇବେ ନିଦା ଘର କାଳ, ଡେଇଁ ପଡ଼ିଲେ ନଦୀ ଜଳ। ବାରୁଣୀ ମଦ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ, ବସ୍ତ୍ର ପାଲଟି ବୃକ୍ଷ ତଳେ, କନ୍ୟାଏ ପଶିଗଲେ ଜଳେ। କରନ୍ତି ନାନା ରଙ୍ଗେ କେଳି, ହାସ ପରିହାସ ଢମାଳି, ଏମନ୍ତ ସମୟେ ନାରଦ, ଯାନ୍ତେ କରନ୍ତି ବୀଣା ବାଦ୍ୟ। ଆଶ୍ରମ ନାମେ ବଦରିକା, ତହିଁକି ଯାଉଛନ୍ତି ଏକା, ହରି ଭକତି ହୃଦେ ଧ୍ୟାଇ, ନାଚନ୍ତି ବୀଣା ବାଦ୍ୟ ବାଇ। କନ୍ୟାଏ ଦେଖି ମୁନିବରେ, ବସ୍ତ୍ର ପିନ୍ଧିଲେ ଉଠିତିରେ, ଭୟେ କମ୍ପନ୍ତି ଥରହର, ନପୁଣ କୋପେ ମୁନିବର। ଲୁଚନ୍ତି ବୁଦାମାନ ପଛେ, ନାରଦ ଦେଖନ୍ତି ପ୍ରତ୍ୟକ୍ଷେ, ଜଳେ କ୍ରୀଡ଼ନ୍ତି ବେନି ଭାଇ, ଦେଖିଲେ କନ୍ୟା ମାନ ନାହିଁ। ଭୋଳେ ଚାହିଁଲେ ଦଶ ଦିଗେ, ବସ୍ତ୍ର ହିଁ ନାହିଁ କଟି ଭାଗେ, ମଦେ ଅରୁଣ ବେନି ଆଖି, ମୁନିଙ୍କି ଚାହାନ୍ତି ନିରେଖି। ଦେଖି ନାରଦ ମୁନିବର, ବୀଣା ଶବଦ କଲେ ସ୍ଥିର, କୂଳେ ରହିଲେ ଆଡ଼ ହୋଇ, ଦୟାରେ ବିଚାରନ୍ତି ଚାହିଁ। ନାରଦ ଉବାଚ, ଏବେନି କୁବେର ନନ୍ଦନ, ମଦେ ହୋଇଲେ ହତ ଜ୍ଞାନ, ଦଇବ କଲା ୟାଙ୍କୁ ନାଶ, ତେଣୁ ହୋଇଲା ବୁଦ୍ଧି ଭ୍ରଂଶ। ସ୍ୱଭାବେ ରଜଗୁଣ ଛନ୍ଦେ, ଅଜ୍ଞାନ ହେଲେ ମୋହ ବନ୍ଧେ, ଐଶ୍ୱର୍ଯ୍ୟ ମଦର ଲକ୍ଷଣ, ତ୍ରିବିଧ ଅଟେ ଏହା ଜାଣ। ବହୁ ସ୍ତ୍ରୀ ସଙ୍ଗ ସୁରାପାନ, ଦ୍ୟୁତ କ୍ରୀଡ଼ାରେ ରସେ ମନ, ଐଶ୍ୱର୍ଯ୍ୟ ମଦେ ହୋଇ ମତ୍ତ, ଆତ୍ମା ନିର୍ଦୟ ବ୍ୟକ୍ତିବତ। ନଶ୍ୱର ଦେହକୁ ଅଜର, ଅମର ପରା କରି ସ୍ଥିର, ଜୀବ ହିଂସନ୍ତି ଆନନ୍ଦରେ, ଶୋଚନା ନଥାଇ ମନରେ। ଦେହରୁ ପ୍ରାଣ ଗଲେ ଛାଡ଼ି, ରହଇ ମୃତ ପିଣ୍ଡ ପଡ଼ି, ଭୂଦେବ ନର ଦେବ ହେଲେ, ଅନ୍ତେ କଇ ଗତି ଭଲେ। ଚିତା ଅନଳେ ଭସ୍ମ ହୋଇ, କିଏ ବା କୃମି ବିଷ୍ଟା ହୋଇ, ସେ ଦେହ ପାଇଁ ମାରେ ଜନ୍ତୁ, ଅଜ୍ଞାନ ନରକର ହେତୁ। ଜ୍ଞାନ ହୋଇ ଏଣେ ଭ୍ରମ, ଜନ୍ମ ମରଣେ ପଥ ଶ୍ରମ। ଏ ଦେହ କହିବା କାହାର, ମାତା ପିତା ବା ବନ୍ଧୁଙ୍କର, କି ଅନ୍ନଦାତା କି ରାଜାର, କି ଅଗ୍ନି ଶ୍ୱାନ ଶୃଗାଳର, କିଏ ବା ନିଜର ଏ ଦେହ, କେହା କହିବ ନିଶ୍ଚୟ। ଅବ୍ୟକ୍ତ ତହୁଁ ଜାତ ହୋଇ, ପୁଣି ସେ ତହିଁରେ ମିଶଇ, ଏ ଦେହ ପାଇଁ ଜନ୍ତୁ ମାରେ, ମୂଢ଼ ନହେଲେ କେ ବା କରେ। ସମ୍ପଦ ମଦେ ଯେହୁ ଅନ୍ଧ, ସମ୍ପଦ ନାଶ ତା ଔଷଧ। ଦରିଦ୍ର ପଣେ ଦୁଃଖ ପାଇ, ଆତ୍ମାକୁ ଜଗତେ ଦେଖଇ,
कंटा न बहे जा चरण सेकी जानई से कसण सुखी न जाने पर व्यथा जीव मारणे सामरथा जाहार देह क्षत होई से जाने सुख दुख दुई दरिद्र जन क्लेश पाई इंद्रिय भोगे न रसई क्षुधारे शुष्कता शरीर से काहू हिंसिब अपर एणु दुखीर दुखीपण परम तपस्या समान हरि भकत साधु जन संगल भई किंचन सममणई दुखे सुखे ताहाकु नारायण रखे एते विचारी मुनि वर चंचल चित्त कले स्थिर बोलती दया भाव चिते नाश ए जीवे हि मते भोल होइले मद खाई एबे तरिबे बेनि भाई देह को न जानती भले वृक्ष होइबे कतुले कोपे बोलती मुनि वर सुण हे कुबेर कुमार अर्जुन वृक्ष रूप होई गोपे जन्मिब बेनि भाई सते बरस देव मते कृष्ण को भेट सापन्ते भक्ति हेब कृष्ण पादे सापु तरिब प्रमादे एमंत बोली मुनि गले से दिनु वृक्ष से होइले सुण राजन हरि बाणी रोल टाणिले चक्र पाणी वृक्ष धइले बेनि हस्त मने चिंतन्ति गोपीनाथ नारद वचन मोहर करिबा उचित व्यवहार दास बसल ब्रह्म राशि वृक्षक मध्ये गले पशि रोल लागन्ते बेनि वृक्षे गोविंद टाणिले प्रत्येखे उपुड़ी गला बेनि मूल पड़ी कंपिले पत्र डाल शबद मेघ घड़घड़ी पड़िला वृक्ष देश माड़ी देह लागन्ते भावग्राही बाहर हेले बेनि भाई रूपे की देवा पटांतर गंजंती शशि दिवाकर कृष्ण को देखी बेनि भाई चरणे शिर देले नेई चित्त निवेशी बेनि पादे बोलती कंठ गद गदे कृष्ण परमानंद हरि परम पुरुष मुरारी लीलाए करी विश्व माया भक्त जन रे करु दया तोहर रूप गुण जेते आंभेता वर्णिबु के मन्ते पृथ्वी आदि पंचभूत दश इंद्रिय आदि तत्व काल स्वभाव जन्म मृत्यु जीव परम आत्मा हेतु भकत जन निस्तारणे शरीर बहुत कारणे तो नाम परम मंगल त्राही करिबादि मूल अष्टांग जोगे ध्यान घेनी जहा चिंतन्ति ब्रह्म ज्ञानी नारद भेटिबार फले तोते देखिलु चर्म डोळे चक्षु श्रवण बुद्धि शिर मन वचन बेनि कर तोहर पादे नित्य थाऊ तो नाम धरि दिन जाऊ अनेक जन्मे तप करी तोते भेटिलु नर हरि तोर सेवक मित्र पणे खटिबु तोहर चरणे एमंते बेनि कर जोड़ी आज्ञा मागिले पाए पड़ी हसी बोलती भावग्राही
ସାଧୁଙ୍କ ସଙ୍ଗ ଫଳ ଏହି, ନାରଦ ଭେଟିବାର ଫଳୁ, ହେଳେ ତରିଲ ଭବ ଜଳୁ। ମୋହର ପାଦେ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ। ପରେ କରନ୍ତି ଦୟା ଚିତ୍ତ, ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ, ପାପ ତାହାଙ୍କୁ ନ ଲାଗଇ। ଶୁଣ ହେ କୁବେର କୁମରେ, ନିଶ୍ଚିନ୍ତେ ଯାଅ ନିଜପୁରେ। ଭକତି କରି ମୋର ପାଦେ, ମୋତେ ପାଇବ ପ୍ରମାଦେ। କୃଷ୍ଣ ବଚନ ଶିରେ ଧରି, ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ, କହିଲା ଜଗନ୍ନାଥ ଦାସ। ଭକ୍ତ ବସଳ ପିତବାସ, କ୍ଷମା କରିବେ ମୋର ଦୋଷ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଚାମଳାର୍ଜୁନ ଭଞ୍ଜନଂ ନାମ ଏକାଦଶ ଅଧ୍ୟାୟ। ହରି ଶରଣଂ ହରି ଶରଣଂ ହରି ଶରଣଂ ହରି ଶରଣଂ। ଗୁରୁ ଶରଣଂ ଗୁରୁ ଶରଣଂ ଗୁରୁ ଶରଣଂ ଗୁରୁ ଶରଣଂ। ବାବା ଶରଣଂ ବାବା ଶରଣଂ ବାବା ଶରଣଂ।